नमस्कार गुड मॉर्निंग ओडिशा मु मामा आपन समस्त को स्वागत करुछि गुड मॉर्निंग ओडिशा रा गोटे फ्रेश एपिसोड को न्यू एपिसोड को दर्शक बंधु आज मॉर्निंग आपन मानकर बहुत ही सुंदर हे पई जाउछि बहुत ही सुरेला हे बाकु जाउछि कारण आज आम सहित एमती जन सिंगर अछंती जे कि तांको वॉइस रे आपन मानको सब बेले मतला करिछंती सब बेले अनेक सुंदर सुंदर गीत भेट दैछंती तबे से होछंती वेरी ब्यूटीफुल सिंगर सस्मिता नायक तबे चालंतु कार्यक्रम को मैडम को स्वागत करबो तांको म्यूजिक जर्नी विषय अनेक कथा हबा नमस्कार मैडम नमस्कार कार्यक्रम स्वागत आपन को धन्यवाद मैडम आपन के धन्यवाद दबा के चाहे एमबी सिटीवी को थैंक यू सो मच आपन देखिबा को जते के सुंदर आपन को वॉइस तार बहुत ही सुंदर तो नियाते आज रा मॉर्निंग जदि आपन को से सुरीला वॉइस रो गुटे सुंदर गीत रो आरंभ हो हम व्यूअर्स मान को मॉर्निंग बहुत ही सुरीला आइ जीवो निश्चित जगत जननी मां देवी भवानी दुर्गति नसिनी मलो सिंह बाहिनी तो करुणा बरिधि मिले सकल सिद्धि आद्य शक्ति स्वरूपिणी मही सामर्दिनी जगत उधार पाई आसी चुल्हाई जगत जननी माँ देवी भवानी बहुत ही सुंदर थैंक यू सो मच म्यूजिक रो यात्रा केबे ठु आरंभ होई छी म्यूजिक को भले पाए बा गीत गाए बा केबे ठु आरंभ करू छंती एक्चुअली म्यूजिक तो मूल रु जेमति मोर जीन रे अछि माँ बहुत भल गाउथले तो सेति पाए बाय इनहेरेंट एटा मोर म्यूजिक टा आसी छी किंतु छोटे बड़े सब बड़े पाठ पढ़ा सब व्यस्त रही कि मते आउ केबे सुजोग मिले नथिला जे सिंगिंग लाइन रे जीबा पई कि तो पर्टिकुलरली ए कोरोना टाइम रे जेतेबेले बाय प्रोफेशन मु लेक्चर तो जेतेबेले कोरोना टाइम रे सब कॉलेज गुड़ाक ऑनलाइन हो जाइला तो मते फील हला जे ए जो टाइम रे सुवर्ण सुजोग टाकु हाथ छड़ा न करिके गीत रे जेतु गीतटा मोर पैशन तो मु एथिरे किछि गायबा पई के चेष्टा करथिली से टाइम रे सेठो स्टार्ट करथिली मेनली ए इंडस्ट्रियल लाइन रे पसिया पई के ता पूर्व रे एमते मु निजे सपोज को कॉम्पिटिशन हला कॉलेज रे हला सब गाँवली आगु अच्छा प्रोफेशनली आप म्यूजिक को एत कम कर जेहेतु जमी कह कि समय अभाव आज्ञा पैशन टा टे दूरे जाए कि म्यूजिक सहित आप कौटना कौटे सब कनेक्ट होकर रही पिला से म्यूजिक माहौल आप बढ़ई कारण जमी कहे कि मामा भी बहुत भल सिंगर बहुत भल गीत गाँव तो सेठ धीरे धीरे आपको इनस्पायर होते कि मामा को गीत गायबार शुणिक पिला बेलू से जिनस इनस्पायर कर म्यूजिक को लेकिन हाँ मत बहुत भल लगुला छोट बड़े ही बहुत भल लगुला गीत गायबापी कि मेनली से मैंने बापा डॉक्टर थे तो ट्रांसफरेबल जॉब थी तो से एमती ट्रांसफरेबल जॉब भितर म्यूजिक को पर्टिकुलर टाइम दबा शिखा से सबू हो पार ना मैंने सुजोग्र मेनली कहपर सुजोग्र अभाव आज्ञा विधिवत भाव के शिक्षा लाभ कल म्यूजिक को लेकिन से 2018-19 रू मु जत गीत गायबा स्टार्ट कली तो मते फील हला जे जमती कि माने निहाती क्लासिकल वॉइस माने एमती नॉर्मली हमें गीत गायबा और क्लासिकली सीखी के गीतटा गायबा ता भितरे जो डिफरेंस टा अछि माने जो आकाश पाताल तफाटा हम सेडा मु निजे जत बेले जाई के गाईली तो सेडा मते फील हला जे सेडा निहाती सीखबा दरकार तो सेथि पई मु सेटे पाखरे जणे मैडम अछंती से तांको पाखरे मु हिंदुस्तानी वोकल सिखुची माने एबे भी कंटिन्यू करूची सबटु सिखबा स्टार्ट करली निहाती भाबरे आगु को अनेक कथा बा आपण परिमार्जित करबा बैंक के आगे निहाती आगु कथा बा मु सते जने कलर जॉइन करछन तां कॉल दिनेबा ओके हेलो हेलो नमस्कार के कोचंदी मु बनीता कोटली भुवनेश्वर पटिया जेडवन रु आगे केमते अछंदी आपण बहुत भल अछि आगे आदि जो मैम बहुत बड़ा कथा मैडम को हेलो हेलो मैम मु बनिता बहुत बड़ा फैन थैंक यू सो मच करे मते बहुत भल लगे बहुत मीठा मीठा आवाज बहुत बहुत धन्यवाद
ଆଉ ମୁଁ ବି ଆଶା କରୁଛି ଆପଣ ଏମିତି ହିଁ ଆଗକୁ ବଢି ଚାଲନ୍ତୁ। ଆଉ ଆପଣ କେମିତି ମ୍ୟାନେଜ କରୁଛନ୍ତି ଲାଇକ ଆପଣଙ୍କ ଗୀତ ଫ୍ୟାମିଲି ଏଇସବୁ ବ୍ୟସ୍ତ ଭିତରୁ ଆପଣ ଗୀତକୁ ପ୍ରିଫରେନ୍ସ ଦଉଛନ୍ତି ଆଉ ଗୀତରେ ବି ବହୁତ ଭଲ ଗାଉଛନ୍ତି ସମସ୍ତେ ଆପଣଙ୍କର ବହୁତ ଓଡ଼ିଶାରେ ମେନ୍ କରି ବହୁତ ଫ୍ୟାନ୍ ହିଁ ଆପଣଙ୍କର ଅଛନ୍ତି। ମୁଁ ଆପଣଙ୍କୁ ସେଇଟା ଗୋଟେ ପ୍ରଶ୍ନ ଥିଲା। ଆକ୍ଚୁଆଲି ଗୀତଟା ଯେମିତି ମୋର ପ୍ୟାସନ୍, ତ ପ୍ୟାସନ୍ ପାଇଁ କି ଟାଇମ୍ଟା ବାହାର କରିବାକୁ ପଡ଼େ। ହଁ, ଟିକିଏ କଷ୍ଟ ହୁଏ କାହିଁକିନା ବହୁତ ସାରା କାମ, ତା ଭିତରେ ନିଜ ପାଠ ପଢ଼ିବା, ପିଲାଙ୍କୁ ପଢ଼େଇବା, ଘର କଥା ବୁଝିବା, ସବୁ ଭିତରେ ବହୁତ ସାରା ମାନେ ହେକ୍ଟିକ୍ ଲାଇଫ୍ ରୁହେ। କିନ୍ତୁ ଯେମିତି ଗୀତଟା ଆମକୁ, ମ୍ୟୁଜିକ୍ଟା ଆମକୁ ସବୁ ଜିନିଷରେ ରିଲାକ୍ସେସନ୍ ଦେଇଦିଏ, ତ ମୋତେ ସେଇଟା ଯେମିତି ଏଇଟା ମୋର ପ୍ୟାସନ୍ ସହିତ ମୋତେ ବହୁତ ରିଲାକ୍ସ ବି କରାଏ, ତ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଟାଇମ୍ ତା ପାଇଁ ବାହାରି କରିଯାଏ, କେମିତି ବି ହେଇ କରିଯାଏ ବାହାର। ଧନ୍ୟବାଦ ବନିତା, ଆପଣ ମୋର ଏତେ ଭଲ ଗୀତ ଶୁଣୁଛନ୍ତି ବୋଲି। ହଁ ବିଲକୁଲ, ଆପଣ ଏତେ ବିଜି ସେଡ଼୍ୟୁଲ୍ ଭିତରୁ ଦୁଇଟା ଯାକ ଲାଇଫକୁ ବାଲାନ୍ସ କରୁଛନ୍ତି ଆଉ ଆପଣଙ୍କର ଫ୍ୟାନ୍ ଆପଣଙ୍କ ଗୀତ ଶୁଣିକି ଏମିତି ଖୁସି ହେଉଛନ୍ତି ଆଉ ରିଲାକ୍ସ ବି କରୁଛନ୍ତି। ତ ମୁଁ ଆପଣଙ୍କୁ ଏଇଆ ୱିଶ୍ କରିବି, ଆପଣ ଆପଣଙ୍କ ପ୍ରଫେସନରେ ବହୁତ ଆଗକୁ ଯାଆନ୍ତୁ। ମୋର ଗୋଟେ ଧନ୍ୟବାଦ, ଆପଣଙ୍କର ଗୋଟେ ଶୁଣିବାକୁ ଗୀତ, ରୋମାଣ୍ଟିକ ଗୀତ, ତ ଆପଣ କୋଇ କିଛି ବି ଆପଣଙ୍କର ଭଲ ରୋମାଣ୍ଟିକ ଗୀତ ଗୋଟେ ଗାଇପାରିବେ? ନିଶ୍ଚିତ ଭାବରେ ମୁଁ ଗୋଟେ ଗୀତ ଗାଉଛି। ଏ ଗୀତଟା ଆକ୍ଚୁଆଲି ଆର ନିର୍ଦ୍ଦେଶନା ଦେଇଛନ୍ତି ସୁନୀଲ କୁମାର, ଆଉ ମୋ ସାଙ୍ଗରେ ଗାଇଛନ୍ତି ବି ସୁନୀଲ କୁମାର, ମୁଁ ସେଇ ତାଙ୍କର ଗୀତଟା ଗାଉଛି। ଆଖି କହୁଥିବ କଥା ଭାଙ୍ଗି ଯିବ ନିରବତା, ମନ ଚାହୁଁଥିବ ଜଣା ରହି ଯେ ଚାଲିଯିବ ପାଇଁ ବହୁତ ଦୂର। ଚୁପଚାପ ଥିବ ଉଠ ତୋର, ଚୁପଚାପ ଥିବ ଉଠ ମୋର। ବହୁତ ହି ସୁନ୍ଦର, ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡ଼ାମ, ଆପଣଙ୍କ ପାଇଁ ଆମେ ବହୁତ ହି ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁଲୁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଙ୍ଗ। ନିତି, ଯେମିତି କହିଲେ କି ବହୁତ ସାରା ହେକ୍ଟିକ୍ ସେଡ୍ୟୁଲ୍ ଥାଏ ଆପଣଙ୍କର, ତା ଭିତରେ ବି ଯେଉଁ ଜିନିଷକୁ ଆମକୁ ବହୁତ ଭଲ ଲାଗେ ବା ଆମେ ଯେଉଁ ଜିନିଷକୁ ଏନ୍ଜୟ କରୁ ସେଇ ଜିନିଷ ପାଇଁ ଆମେ ସମୟ ବାହାର କରୁ, ତଥାପି ବି ଯେମିତିକି କହିଲେ କି ନିଜେ ପଢ଼ିବା ହଉ ପିଲାମାନଙ୍କୁ ପଢ଼ିବା ହଉ, ତାର ଗୋଟେ ପ୍ରେସର ଗୋଟେ ଅଲଗା ଥାଏ କି କ୍ଲାସ୍ ନେବା, କାରଣ କ୍ଲାସ୍ ଟାଇମ୍ରେ ଆପଣଙ୍କୁ ସେତିକି ରେସ୍ପନ୍ସିବଲ୍ ହେବାକୁ ପଡ଼ିବ କି ପିଲାମାନଙ୍କୁ କ'ଣ ଏଇ ସବଜେକ୍ଟରେ କ'ଣ ପଢ଼ାଇବାକୁ ପଡ଼ିବ, କ୍ଲାସ୍ କେମିତି ଆଟେଣ୍ଡ କରିବାକୁ ପଡ଼ିବ, ତା ଭିତରେ ଫ୍ୟାମିଲି, ସବୁ ଜିନିଷକୁ ମ୍ୟାନେଜ୍ କରିବା କେତେ ଟଫ୍ ଥାଏ ଆପଣଙ୍କ ପାଇଁ? ବହୁତ ଟଫ୍ ତ ଥାଏ, କିନ୍ତୁ ସବୁଠୁ ଯେମିତିକି ଆପଣଙ୍କ ଯେମିତି କୁହନ୍ତି କି ସବୁ ମାନେ ସଫଳ ପୁରୁଷମାନଙ୍କ ପଛରେ ସଫଳ ନାରୀ ଥାଆନ୍ତି, ତ ସେମିତି ସବୁ ସଫଳ ନାରୀଙ୍କ ପଛରେ ବି ପୁରୁଷମାନେ ହିଁ ଥାଆନ୍ତି। ତ ସଫଳ ହୁଅ କି ନ ହୁଅ, କିନ୍ତୁ ସବୁବେଳେ ହଜବେଣ୍ଡଙ୍କର ସପୋର୍ଟ କି ନିଜର ଛୁଆର ସପୋର୍ଟ କି ଯେମିତି ଘର ଲୋକଙ୍କ ହେଲେ ଶାଶୁ ହେଇଗଲେ ମାନେ ଏମାନଙ୍କ ସପୋର୍ଟ ନ ରହିଲେ ଗୋଟେ ଝିଅଟେ ତ ବାହାରିକି କିଛି କରିପାରିବନି, ତ ସବୁ ପ୍ରକାର ସପୋର୍ଟ ତାଙ୍କ ଦରକାର। ଆଉ ପର୍ଟିକୁଲାର୍ଲି ମୋର ହଜବେଣ୍ଡ ପୁଅ ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ, ସେଥିପାଇଁ ମୁଁ ସେସବୁ ଜିନିଷ ମ୍ୟାନେଜ୍ କରିପାରୁଛି। ସେମାନେ ଏତେ ଆଡ଼ଜଷ୍ଟ କରୁଛନ୍ତି ବୋଲି ହିଁ ମାନେ ମୁଁ ଆଜି ଯେଉଁଠିକି ବି ଆଜି ଆସିଛି ସେମାନଙ୍କ ପାଇଁ ହିଁ ଆସିପାରିଛି। ଆଜ୍ଞା, ଯେମିତି କହିଲେ କି ପରିବାରର ସପୋର୍ଟ ରହିଲେ ଆମେ ସବୁକିଛି ଜିନିଷ କରିପାରିବା। ପରିବାରରେ କିଏ କିଏ ଅଛନ୍ତି? ପରିବାରରେ ହଜବେଣ୍ଡ ଅଛନ୍ତି, ପୁଅ ଅଛି, ଶାଶୁ ଅଛନ୍ତି। ଆଜ୍ଞା, ମ୍ୟାରେଜ୍ ପୂର୍ବରୁ ବି ଜାଣିଥିଲେ ଘରେ କି ନାହିଁ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, ତା ସହିତ ଆପଣ କବିତା ମଧ୍ୟ ବି ଲେଖନ୍ତି? ହଁ, କବିତା ବି ଲେଖେ। ଆକ୍ଚୁଆଲି ମୁଁ ଛୋଟବେଳେ ସେଭେନ୍ଥ କ୍ଲାସ୍ରୁ ଲେଖାଲେଖି ଷ୍ଟାର୍ଟ କରିଥିଲି, ତ ସେଇଟା ସ୍ପଣ୍ଟେନିୟସ୍ ଆସେ, ମାନେ ଯେମିତି ବାପା ଭଲ ଲେଖୁଥିଲେ ତ ସେଇଟା ବି କହିପାରିବେ ଯେ ଆପଣ ଇନହେରେଣ୍ଟରେ ଆସିଯାଇଛି ମୋତେ। ତ ମୁଁ ଲେଖେ ଯେତେବେଳେ ତା ପାଇଁ କିଛି ଫୋର୍ସ ନଥାଏ, ଏମିତି ମାନେ ଯେତେବେଳେ ଇଚ୍ଛା ହେଲା ମାନେ ମନରୁ ଆସିଗଲା ଲେଖିଦିଏ, ଅର୍ ଏଲ୍ସ ଯଦି କେହି କିଛି ଟପିକ୍ ଉପରେ କହିଲା ତ ଦେନ୍ ଓନ୍ଲି ତା ଉପରେ ମୁଁ ଲେଖେ। ଆଚ୍ଛା, ମ୍ୟାରେଜ୍ ପୂର୍ବରୁ ସାର୍ ଜାଣିଥିଲେ ନାଇଁ ଆପଣ ଗୀତ ଗାଆନ୍ତି ବା ଏତେ ସୁନ୍ଦର କବିତା ମଧ୍ୟ ଲେଖୁଛନ୍ତି ଜାଣିଥିଲେ? ହଁ, ଜାଣିଥିଲେ। ଆଚ୍ଛା, କେବେ ସାର୍ଙ୍କ ପାଇଁ କୌଣସି ଗୀତ ବା କୌଣସି କବିତା ଲେଖିଛନ୍ତି? ହଁ, ତାଙ୍କ ପାଇଁ ବହୁତ ସାରା କବିତା ଲେଖିଛି ମୁଁ। ଗୀତ ତ ଏମିତି ସେ ବହୁତ ଗୀତ ପସନ୍ଦ କରନ୍ତି, ମ୍ୟୁଜିକ୍ ବି ଶୁଣନ୍ତି ସବୁବେଳେ, ଆଉ ସିଏ କହିବାକୁ ଗଲେ ମୋର ବହୁତ ବଡ଼ ଫ୍ୟାନ୍,
ଗୀତ ବେଶୀ ଭଲ ଲାଗେ? ମାନେ ସ୍ୟାଡ୍ ସଙ୍ଗ ହଉ, ରୋମାଣ୍ଟିକ ଗୀତ ହଉ, ଏ କୋଉ ଟାଇପ୍ର ଗୀତ ଆପଣଙ୍କ ଭଏସ୍ରେ ସାର୍ଙ୍କୁ ଶୁଣିବାକୁ ବେଶୀ ପସନ୍ଦ? ସେ ତ ମାନେ ସବୁଠୁ ବଡ଼ ପ୍ରଶଂସକ କହିପାରିବେ, ମୋ ଝିଅ କୌଣସି ଗୀତ ଗାଇଲେ ବି ସେ ବହୁତ ମାନେ ପ୍ରେଜ୍ କରନ୍ତି। ଆଚ୍ଛା, ଯେ ରୋମାଣ୍ଟିକ ଗୀତ ବହୁତ ଭଲ ଲାଗେ ତାଙ୍କୁ। ଆଚ୍ଛା, ନର୍ମାଲି ଏମିତି ନର୍ମାଲି ହୁଏ କି ସାର୍ ଯେତେବେଳେ ରାଗିଥିବେ କି ଆପଣ ଟ୍ରାଏ କରିଥିବେ? କାରଣ ଯେମିତି ମ୍ୟୁଜିକ୍ କହିଲେ ଆମେ ଯେଉଁ ଜିନିଷଟା ଆମେ କହିପାରୁ ନା, ମ୍ୟୁଜିକ୍ ମାଧ୍ୟମରେ ଆମେ ଗୋଟେ ଗୀତ ମାଧ୍ୟମରେ ବହୁତ ସୁନ୍ଦର ଭାବେ ଆମ ମନର କଥାଟାକୁ ପ୍ରକାଶ କରିଦେଉ। ହଁ, ସିଚୁଏସନାଲ ସଙ୍ଗ କହିପାରିବେ ଆପଣ ତାକୁ, ମାନେ କେବେ କେବେ ରାଗି ରାଗନ୍ତି ଏମିତି, ମାନେ ବହୁତ ରେୟାର ରାଗନ୍ତି, ରାଗନ୍ତିନି, ବଟ୍ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଆମ ଭିତରେ, ତ ସେଇଟା ବେଶୀ ଟାଇମ୍ କଣ୍ଟିନ୍ୟୁ କରେନି। ଗୀତ କେବେ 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 ଶୁଣନ୍ତି ଗୀତ, ମାନେ ମୋ ଗୀତ ତ ଶୁଣନ୍ତି ସେ। ଆଚ୍ଛା, ପର୍ଟିକୁଲାରଲି ଯେତେବେଳେ ସେ ସପୋଜ ମାନଙ୍କର ତାଙ୍କୁ ଆକ୍ଚୁଆଲି ଅଫିସରୁ ଆସିଲା ପରେ ତାଙ୍କୁ ଯେତେବେଳେ ବି ମାନେ ବହୁତ ଟାଇମ୍ରେ ସେ ଏମିତି କିଛି କିଛି ପଢ଼ୁଥାନ୍ତି, ତ ସାଇଡ଼୍ରେ ମୋ ଗୀତ ବାଜୁ ହିଁ ଥାଏ ଘରେ। ଆଚ୍ଛା, ନିହାତି ଭାବରେ ପରିବାର ସପୋର୍ଟ ଯେତେବେଳେ ରହିଥାଏ ତ ଆମକୁ ଆହୁରି ଇନ୍ସପାୟାର ଆମେ ହଉ କି ନାହିଁ ଆମେ ଆଗକୁ କିଛି କରିବୁ, ବାହାରକୁ ଯିବୁ, ନୂଆ ନୂଆ କିଛି କାମ କରିବୁ। ତ ଯେତେବେଳେ ମ୍ୟୁଜିକ୍ ଯେମିତି କଥା କହିଲେ ସମସ୍ତେ ଗୀତ ଗାଇବାକୁ ପସନ୍ଦ କରନ୍ତି, ଷ୍ଟେଜ୍ରେ ଗାଇବା ଅଲଗା ବା ରେକର୍ଡ଼ିଂର ମାହୋଲ ଅଲଗା ଥାଏ, ତ ଫାର୍ଷ୍ଟ ଯେତେବେଳେ ଆପଣ ରେକର୍ଡ଼ିଂ କରିଥିଲେ ତ ଡର ଲାଗିଥିଲା ମନରେ କି ନାହିଁ ମୁଁ କ'ଣ ରେକର୍ଡ଼ କରୁଛି, କିଛି ଗୋଟେ ନୂଆ ଜିନିଷ ହେଲେ ଆମକୁ ନିହାତି ସମସ୍ତଙ୍କୁ ଡର ଲାଗେ? ଏକ୍ଜାକ୍ଟଲି ଡର କହିବିନି ସେଇଟାକୁ, ମାନେ ଆପଣ ଏକ୍ସାଇଟେସନ୍ କହିପାରିବେ, ଯେ ଯେମିତି ମୋତେ ଫିଲ୍ ହେଉଥିଲା କି ହଁ ମୋର କେବେଠୁ ଗୋଟେ ଇଚ୍ଛାଟା ଥିଲା ଯେଉଁଟାକି ଆଜି ପୁରା ହେଉଛି, ତ ମୁଁ ବହୁତ ଖୁସି ଥିଲି ସେ ଟାଇମ୍ରେ। ମୋତେ ଡର ତ ଲାଗୁନଥିଲା, ମାନେ ଖୁସି ଥିଲା ମନରେ ବହୁତ, ଯେ ହଁ ମାନେ ଯେତେବେଳେ ଆମେ ନର୍ମାଲି ଭଏସ୍ରେ ଗୀତ ଗାଆନ୍ତି ତା'ର ଗୋଟେ ଅଲଗା ମାନେ ଟ୍ୟୁନ୍ ଥାଏ, ଆଉ ଯେତେବେଳେ ଆମେ ରେକର୍ଡ଼ ହେଇଯାଏ ସେ ଗୀତଟା କି ମିକ୍ସିଂ ପରେ ସେ ଗୀତଟା, ମାନେ ଆହୁରି ବହୁତ ସୁନ୍ଦର ଲାଗେ। ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ମୁଁ ମୋ ଗୀତଟା ଶୁଣିଲି ତ ମୋତେ ନିଜକୁ ହିଁ ବିଲିଭ୍ ହେଉନଥିଲା ଯେ ଏଇଟା ମୋ ଭଏସ୍ ବୋଲିକି, ତ ମୋତେ ବହୁତ ହିଁ ଖୁସି ଲାଗିଥିଲା। ଆଚ୍ଛା, ଫାର୍ଷ୍ଟ କେଉଁ ଗୀତ ଆପଣଙ୍କ ରେକର୍ଡ଼ିଂ ଥିଲା? ହଁ, ଫାର୍ଷ୍ଟ ଗୋଟେ ରୋମାଣ୍ଟିକ ସଙ୍ଗ ରେକର୍ଡ଼ ହେଇଥିଲା। ଆଚ୍ଛା, ସେଇଟା ଏଲଏନ୍ ସିରିଜ୍ରେ ପଡ଼ିଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ସୁନୀଲ କୁମାର, ଆଉ ସେ ବି ମୋ ସାଙ୍ଗରେ ଗାଇଥିଲେ ସେ ଗୀତଟା। ଆଚ୍ଛା, ନିହାତି ସେ ଗୀତରୁ ତ ନିହାତି ଭାବରେ ଦୁଇ ଲାଇନ୍ ଶୁଣିବୁ, କିନ୍ତୁ ଆମ ସହିତ ଜଣେ କାଲରେ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ଓକେ, ହ୍ୟାଲୋ। ହ୍ୟାଲୋ ମ୍ୟାମ୍, ନମସ୍ତେ, ମୁଁ ବଲାଙ୍ଗୀରରୁ ଲୋକନାଥ ସୁନା କହୁଥିଲି। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି ଆପଣ? ବହୁତ ଭଲ ମ୍ୟାଡ଼ାମ, ଆଜି ଭଲ ପ୍ରୋଗ୍ରାମଟା ବି ହେଇଛି, ମୁଁ ସସ୍ମିତା ମ୍ୟାଡ଼ାମ ସହିତ ଟିକେ କଥା ହେବାକୁ ଚାହିଁବି। ଆଜ୍ଞା, ନିହାତି ଭାବରେ ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ୍ ଟିକେ ସ୍ଲୋ ଆସୁଛି। ନିଶ୍ଚୟ ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମଙ୍କୁ ମୁଁ ନମସ୍କାର କରୁଛି, ବଲାଙ୍ଗୀରରୁ ଲୋକନାଥ ସୁନା କହୁଛି। ନମସ୍କାର। ଆଉ ମ୍ୟାଡ଼ାମ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କ ଗୀତ ରେଗୁଲାରଲି ଶୁଣେ, ଆଉ ବହୁତ ସୁଇଟ୍ ହିଁ ଭଏସ୍ ଆପଣଙ୍କର, ଆଉ ଆପଣଙ୍କଠୁ ମୁଁ ନିଶ୍ଚିତ ଭାବରେ ଲତା ମଙ୍ଗେସ୍କରଙ୍କର କିଛି ଗୋଟେ ସଫ୍ଟ ରୋମାଣ୍ଟିକ ସଙ୍ଗ ଶୁଣିବାକୁ ଚାହିଁବି। ଆଉ ଆପଣଙ୍କ ଜୀବନରେ ଆହୁରି ସଫଳତା ପାଆନ୍ତୁ, ସେଇଥିପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ବି ଜଣାଉଛି, ଚେଷ୍ଟା ଜାରି ଥାଉ ମ୍ୟାଡ଼ାମ। ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ। ସାର୍ଙ୍କର ବି ଗୋଟେ ଫର୍ମାଇସ୍ ଅଛି ଲତା ମଞ୍ଜେସ୍କର। ଆଜ୍ଞା, ଲତା ମଞ୍ଜେସ୍କର ଗାଇବା ପାଇଁ। ଲଗ ଜାଗଲେ କି ଫିର ହସି ରାତ ହୋ शायद फिर इस जन्म में मुलाकात हो न हो, लग जागले वाह, बहुत ही सुंदर, थैंक यू सो मच। ଯେମିତି କହିଲି କି ବହୁତ ଲୋକ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି ବା ଲାଇଭ୍ ଶୋ କରନ୍ତି, ରେକର୍ଡ଼ିଂ ଯେମିତି କହିଲି କି ସବୁର ମାହୋଲ ବହୁତ ଅଲଗା, ଆପଣ କେଉଁଥିରେ ବେଶୀ କମ୍ଫର୍ଟେବଲ୍ ଥାନ୍ତି ବା କେଉଁ ଜିନିଷଟା ବେଶୀ ଏନ୍ଜୟ କରନ୍ତି? ରେକର୍ଡ଼ିଂଟା ବି ଏନ୍ଜୟ କରେ, ତା ସହିତ ମୁଁ କିଛି କିଛି ଷ୍ଟେଜ୍ ପର୍ଫର୍ମାନ୍ସ ବି କରେ। ଇଏ ରହୁଛି ତ ଆମେ ହାଇଦ୍ରାବାଦରେ, ତ ସେଠି ମେନ୍ଲି ଯେମିତି ଷ୍ଟେଜ୍ ପର୍ଫର୍ମାନ୍ସ ପାଇଁ ଯାଏ, ତ ସେଥିରେ ହିନ୍ଦୀ ଗୀତ ଗୁଡ଼ାକ ଗାଇବାକୁ ପଡ଼େ ପର୍ଟିକୁଲାରଲି, ଆଉ ବିଶେଷ କରି ମୁଁ ଲତା ମଞ୍ଜେସ୍କରଙ୍କର ମାନେ ଗୀତ ଗୁଡ଼ାକ ହିଁ ମୁଁ ଅଧିକା ପ୍ରିଫର୍ କରେ, ମେ ବି ସେଇଟା ମୋ ଭଏସ୍କୁ ସୁଟ୍ କରେ। ହଁ,
ସେଠି ଭଲ ଲାଗେ କାହିଁକି ନା ଯେମିତି ଆପଣ ଦେଖନ୍ତୁ ନା ଲାଇଭରେ ରେକର୍ଡିଂ ହେଲା ଟାଇମ୍ରେ ଆପଣ ଜାଣିପାରିବେନି ଯେ ଅଡିଏନ୍ସ କିଏ ବସିଛନ୍ତି, କ'ଣ କରିଛନ୍ତି, କିଏ ଦେଖୁଛନ୍ତି ଆପଣଙ୍କୁ, ମାନେ ସେଇ ପ୍ରଶଂସା କି ସେଇ ଯେଉଁ ତାଳିଟା ସେଇଟା ମିଳିବନି ଆପଣଙ୍କୁ ରେକର୍ଡିଂରେ, ଯେଉଁଟାକି ଆପଣଙ୍କୁ ଷ୍ଟେଜ୍ରେ ମିଳିବ। ମାନେ ଲାଇଭରେ ଆପଣ ଦେଖିପାରିବେ ଯେ ମାନେ କେତେ ଲୋକ ଆପଣଙ୍କ ଭଏସ୍ର ମାନେ ଦିୱାନା ଅଛନ୍ତି କି ସେମାନେ କେତେ ତାଳି ପିଟୁଛନ୍ତି, ପସନ୍ଦ କରୁଛନ୍ତି, ସେଇଟା ଆପଣ ଦେଖିପାରିବେ। ତ ଓବିୟସ୍ଲି ସେଇଟା ବେଶୀ ଭଲ ଲାଗେ। ନିହାତି ଆପଣଙ୍କ ଭଏସ୍କୁ ବହୁତ ଲୋକ ପସନ୍ଦ କରୁଛନ୍ତି, ସେଥିପାଇଁ ଆମ ସୋରେ ଆରମ୍ଭରୁ ହିଁ କଲର୍ ହିଁ ଜଏନ୍ କରିଛନ୍ତି। ଆମ ସହିତ ଆଉ ଜଣେ ବି କଲର୍ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ନମସ୍କାର, ମୁଁ ଭୁବନେଶ୍ୱରରୁ କହୁଛି, ଶୈଳାଗିରି ଅଶ୍ୱିନୀ ଶତପଥୀ କହୁଛି। ଆଜ୍ଞା, କେମିତି ଅଛନ୍ତି ଆପଣ? ହଁ, ବହୁତ ଭଲ ଅଛି। ଆଜ୍ଞା, ଆଜି ଆମ ସହିତ ସତ୍ୟନ୍ଦ୍ର ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ। ଆଜ୍ଞା, ନମସ୍କାର। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି? ହଁ, ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ହଁ, ମୁଁ ବି ଠିକ୍ ଅଛି। ଆପଣଙ୍କ କଣ୍ଠ ଶୁଣି ଆହୁରି ବେଶୀ ଖୁସି ଲାଗୁଛି, ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛୁ, ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ। ଆପଣଙ୍କ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ତ ବହୁତ ଲେଖାଲେଖି କରୁଛନ୍ତି, କବିତା ଗାଉଛନ୍ତି ଏବଂ ପ୍ରଫେସନରେ ମଧ୍ୟ ଅଛନ୍ତି, ବହୁତ ବିଜି ସିଡ଼୍ୟୁଲ୍ ଭିତରେ ଏତେ ଟାଇମ୍ ବାହାର କରି କାମ କରିପାରୁଛନ୍ତି, ଏତେ ସୁନ୍ଦର ଲେଖୁଛନ୍ତି, ବୋଲୁଛନ୍ତି ମଧ୍ୟ, କିନ୍ତୁ ମୋର ପ୍ରଶ୍ନ ରହୁଛି ଏତେ ସୁନ୍ଦର ଲେଖିଲା ଭିତରେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ କି କିଛି ଏମିତି ଥିବ, ଇନ୍ସିଡେଣ୍ଟ ବା ଭଲ ଗୀତ ଥିବ ଯେଉଁଟାକି ଆପଣଙ୍କ ମନକୁ ଛୁଉଥିବ? ଆପଣଙ୍କ ଗୀତ ତ ସମସ୍ତଙ୍କ ମନକୁ ଛୁଉଛି, କିନ୍ତୁ ଆପଣଙ୍କ ମନକୁ କେଉଁ ଗୀତଟା ବା ଆପଣଙ୍କର କେଉଁଟା ବେଶୀ ପସନ୍ଦ, ଯେଉଁଟାକି ଆପଣଙ୍କୁ ବେଶୀ ଭଲ ଲାଗୁଥିବ ସେଟା ଜାଣିବାକୁ ଚାହୁଁଛି। ଆଜ୍ଞା, ମୋତେ ଗୀତ ସେମିତି ତ ଆପଣ ଯେମିତି କହିଲେ କି ସାଧାରଣତଃ ମାନେ ୱାର୍କିଂ ୱମେନ୍ ହେଲେ ଆଉ ତା ସହିତ ମାନେ ଆପଣ ପ୍ରଫେସନ୍ରେ ଆଉ ଗୋଟେ ଜିନିଷ ମନେକର ନେଇଯାଉଛନ୍ତି, ତ ଦୁଇଟା ଜିନିଷକୁ ପ୍ରଫେସନ୍ କରିକି ତା ସାଙ୍ଗରେ ଘର ଏସବୁ ଦେଖିବା ମାନେ ନିହାତି ଭାବରେ ଟିକେ କଷ୍ଟକର ତ ରହୁଛି, କିନ୍ତୁ ମାନେ ସତରେ ସେଇଟା ନିହାତି ଭାବେ ଆସିଯାଏ। ସେଇଟା ସତରେ ଏତେ ବଡ ଇସ୍ୟୁ ନୁହଁ ଯେ ଆମେ ତାକୁ ମାନେ ଯଦି ଆମେ ଟ୍ରାଏ କରିବା ତ ନିହାତି ଭାବରେ ଆମେ ତାକୁ ମ୍ୟାନେଜ୍ କରିପାରିବା, ତ ତା ପାଇଁ ସ୍ପେଶିଆଲି ସମୟ କାଢ଼ିପାରିବା। ଆଉ ଯେମିତିକି ଗୀତଟା ତ ପର୍ଟିକୁଲାରଲି ମୁଁ ଯେମିତି କହିଲି କି ଏଇଟାକୁ ମାନେ ଏଇଟା ରିଲାକ୍ସେସନ୍ ଭାବରେ ଆପଣଙ୍କୁ କାମ ହିଁ କରିବ। ସପୋଜ୍ ମୁଁ ପୁରା ଥକିକି ଆସିଲି, ମୁଁ ଟିଭି ଦେଖୁଛି କିନ୍ତୁ ମୁଁ ସେଇଟା ଗୀତ ଗାଉଛି, ତ ମୋର ଅଟୋମେଟିକାଲି ଯେତେବେଳେ ପ୍ୟାସନ୍ ଆଉ କ୍ୟାରିୟର୍ ଦୁଇଟା ଯାକ ଗୋଟେ ଜିନିଷ ହେଇଯାଏ, ସେତେବେଳେ ଆମେ ନୋ ଡାଉଟ୍ କି ସେଇଟାକୁ ବହୁତ ଏନ୍ଜୟ କରନ୍ତି। ନିହାତି ଭାବରେ ଏମିତି କହିଲେ କି ମ୍ୟାଡ଼ାମ ଆପଣଙ୍କର ଯେତୋଟି ବି ଗୀତ ରେକର୍ଡ଼ ହେଇଛି, ଯେତିକି ବି ରିଲିଜ୍ ହେଇଛି, ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି, ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଆପଣଙ୍କ ଫେଭରେଟ୍ ଗୀତ କେଉଁଟା ଯେଉଁଟାକି ଆପଣ ଗାଇଥିବେ ଆପଣଙ୍କୁ ବହୁତ ଭଲ ଲାଗିଥିବ? ସେମିତି ତ ବହୁତ ଗୁଡ଼େ ଅଛି ଗୀତ ମୋତେ ଭଲ ଲାଗେ, ଗୋଟେ ଗୀତ ଗାଉଛି ତାହେଲେ ଝୁମା ଗୋଲାପି ବେଳରେ, ଏ ଝୁମା ଝୁମା ଗୋଲାପି ବେଳରେ, ସାଥିଆ ମୋ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣ ଭିତରେ, ଝୁମା ଝୁମା ଗୋଲାପି ବେଳରେ। ବାଃ, ବହୁତ ହି ସୁନ୍ଦର। ଯେତେବେଳେ ଯେମିତି କହିଲେ କି ପ୍ୟାସନ୍ ଆଉ ପ୍ରଫେସନ୍ ଯେତେବେଳେ ସେମ୍ ହେଇଯାଏ ବା ଆମେ ଯେଉଁ ଜିନିଷକୁ ପସନ୍ଦ କରୁ ସେଇ ଜିନିଷ ପାଇଁ ଆମେ ଟାଇମ୍ ବାହାର କରିପାରୁ, ଯେତେବେଳେ ଆପଣ କଲେଜ ଯାଉଥିବେ, ପିଲାମାନଙ୍କୁ ପଢ଼ାଉଥିବେ, ସେଇ ଟାଇମ୍ରେ କେବେ ଏମିତି ହେଇଛି କି କ୍ଲାସ୍ ରୁମ୍ରୁ ଗୀତ ଗାଇଛନ୍ତି ବା ଏମିତି କିଛି ହେଇଛି ଏମିତି ମୁମେଣ୍ଟ? ଆକ୍ଚୁଆଲି ନର୍ମାଲି କ୍ଲାସ୍ ରୁମ୍ରେ ଗୀତ ତ ଗାଇବା ପାଇଁ ମିଳେନି, ସେମିତି ସୁଯୋଗ ମିଳେନି, କିନ୍ତୁ ସପୋଜ୍ କଲେଜରେ ମନେକର କିଛି ଫଙ୍କସନ୍ ଅଛି କି କିଛି ମନେକର ଟିଚର୍ସ ଡେ ସେଲିବ୍ରେସନ୍ ହେଲା, ତ ଷ୍ଟୁଡେଣ୍ଟ ମାନେ ଜାଣିଛନ୍ତି ଯେ ମ୍ୟାମ୍ ଗାଆନ୍ତି ବୋଲି, ତ ସେମାନେ ରିକ୍ୱେଷ୍ଟ କରନ୍ତି କି ଗାଇବା ପାଇଁ କି, ତ ମୁଁ ସେତେବେଳେ ଗାଇଛି ଆଉ ସେମାନେ ବହୁତ ଖୁସି ବି ହୁଅନ୍ତି, ଆଉ ବହୁତ ସାରା ଫଲୋଅର୍ ମୋର ଷ୍ଟୁଡେଣ୍ଟ ମାନେ ହିଁ ଅଛନ୍ତି। ଆଜିକାଲି ବହୁତ ସାରା ଫଲୋଅର୍ସ କେବଳ ଷ୍ଟୁଡେଣ୍ଟ ନୁହନ୍ତି, ସମସ୍ତେ ଆପଣଙ୍କୁ ପସନ୍ଦ କରିଛନ୍ତି ଭଲ, ଏ ବିଷୟରେ ତ ଅନେକ କଥା ହେବା। ଆମ ସହିତ ଜଣେ କଲର୍ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି? ସାର୍, ମୁଁ ସୋନି କହୁଛି ଫ୍ରମ୍ କଟକ ବିଟି। ଆଜ୍ଞା, କେମିତି ଅଛନ୍ତି ଆପଣ? ବହୁତ
ବହୁତ ଭଲ ଅଛି ଆପଣ କେମିତି ଅଛନ୍ତି ମୁଁ ବହୁତ ବଢିଆ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ଆଜି ଆମ ସହିତ ମ୍ୟାଡାମ୍ ଅଛନ୍ତି କଥା ହୁଅନ୍ତୁ ମୁଁ ତସ୍ମିତା ଦିଦିଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି ନିହାତି ଓକେ ହ୍ୟାଲୋ ହ୍ୟାଲୋ ହଁ କୁହନ୍ତୁ ଗୁଡ୍ ମର୍ଣ୍ଣିଂ ଦିଦି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ମାନେ ବହୁତ ସୁଇଟ୍ ଭଏସ୍ ମୋତେ ବହୁତ ଭଲ ଲାଗେ ଆପଣଙ୍କର ସବୁ ଗୀତ ମୁଁ ଆପଣଙ୍କୁ ଫଲୋ କରେ ଶୁଣେ ଧନ୍ୟବାଦ ବହୁତ ସୁଇଟ୍ ଭଏସ୍ ମୋତେ ବହୁତ ଭଲ ଲାଗେ ଆପଣଙ୍କର ସବୁ ସଙ୍ଗ ଧନ୍ୟବାଦ ଆଉ କେମିତି ଅଛନ୍ତି ଦିଦି ହଁ ଭଲ ଅଛି ଆପଣ କେମିତି ଅଛନ୍ତି ବହୁତ ଭଲ ଅଛି ମୁଁ ଗୀତକୁ ପସନ୍ଦ କରୁଥିବାରୁ ବହୁତ ବହୁତ ଧନ୍ୟବାଦ କାହିଁକି ନା ଯେଉଁମାନେ ପସନ୍ଦ କରୁଛନ୍ତି ତାଙ୍କ ବିନା ଆମ ଗୀତର ଭାଲ୍ୟୁ କିଛି ନାହିଁ ନିହାତି ମୁଁ ବହୁତ ଦିନ ଦେଖି ମୋ ଫ୍ରେଣ୍ଡ ମାନେ ବି ସମସ୍ତେ ଆପଣଙ୍କୁ ଏତେ ସୁଇଟ୍ ଭଏସ୍ ଭଲ ଲାଗେ ଧନ୍ୟବାଦ କୋଉ ଗୀତଟି ବେଶୀ ଆପଣଙ୍କୁ ବେଶୀ ପସନ୍ଦ ସବୁବେଳେ ଶୁଣିବାକୁ ଭଲ ଲାଗେ ଆପଣଙ୍କୁ ମୋର ଗୋଟେ ଫର୍ମାସ ଟିକି ମୋତେ ଆଶିକ ଟୁ ର ତୁମି ହୋ ସଙ୍ଗଟା ଟିକେ ଗାଇ ଶୁଣି ପାରିବେ ଆଚ୍ଛା ତୁମି ହୋ ଆଜ୍ଞା କୋଉଠି କହୁଛନ୍ତି ତୁମି ହ୍ୟାଲୋ ଆପଣ ଦୁଇ ଲାଇନ୍ ଗାଇ ଦିଅନ୍ତୁ ମ୍ୟାଡାମ୍ ନିହାତି ଭାବରେ ଆଚ୍ଛା ଆଶିକ ଟୁ ର ଏନି ସଙ୍ଗ ମନେ ତ ପଡ଼ୁନି ମୋର ନିହାତି ଭାବେ ମ୍ୟାଡାମ୍ ବୋଧେ ରୋମାଣ୍ଟିକ ସଙ୍ଗ ଶୁଣିବାକୁ ପସନ୍ଦ କରନ୍ତି ବେଶୀ ମୁଁ ଯେତିକି ଜାଣିପାରୁଛି ତ ଯେକୌଣସି ଗୋଟେ ରୋମାଣ୍ଟିକ ସଙ୍ଗ ମ୍ୟାଡାମ୍ ପାଇଁ ଡେଡିକେଟ୍ କରିଦିଅନ୍ତୁ ଓକେ ଠିକ୍ ଅଛି ଗୋଟେ ହିନ୍ଦୀ ଗୀତ ଗାଇ ଦେଉଛି ନିହାତି सौ साल पहले मुझे तुमसे प्यार था मुझे तुमसे प्यार था आज भी है और कल भी रहेगा सदियों से तुझसे मिलने जिया बेकरार था जिया बेकरार था आज भी है और ବହୁତ ହି ସୁନ୍ଦର ଏମିତି ଭଲ ପାଇବା ସବୁବେଳେ ରହିଛି ଆପଣଙ୍କ ପାଇଁ ସବୁବେଳେ ରହିବି ଥିବ ଦର୍ଶକମାନେ ଏମିତି ଆପଣଙ୍କୁ ସବୁବେଳେ ଭଲ ପାଇବା ଦେଉଥିବେ ଆଉ ଯେତେବେଳେ ମ୍ୟୁଜିକ୍ କଥା ଆମେ କଥା ହଉ ତ ବହୁତ ସାରା ଯେମିତିକି ରିଆଜ କରିବାକୁ ପଡ଼େ କାରଣ ଭଏସ୍ଟା ସବୁବେଳେ ରହିବା ରେଡ଼ି ରହିବା ନିହାତି ଦରକାର କାରଣ ଆପଣ କାମ କରୁଛନ୍ତି ତା ସହିତ ଘର କାମ ଏସବୁ ଭିତରେ ରିଆଜ କରିବାକୁ କେତେ ସମୟ ପାଆନ୍ତି ଆପଣ ରିଆଜ କରିବା ପାଇଁ କି ଯଦି ସତ କହିବାକୁ ଗଲେ ଏକ୍ଜାକ୍ଟଲି ଏତିକି ମାନେ ଦିନରେ ଏତିକି ଟାଇମ୍ ମୁଁ ରିଆଜ କରିବି ମୋତେ ସେମିତି ସମୟ ତ ମିଳେନି କିନ୍ତୁ ମୋତେ ଗୀତ ଏତେ ପସନ୍ଦ ଯେ ମୁଁ ଏନି ମୋମେଣ୍ଟରେ ଗୀତ ଗାଇପାରେ ଲାଇକ୍ ମୁଁ ଖୁସି ଥିଲେ ବି ଗୀତ ଗାଏ ଦୁଃଖ ଥିଲେ ବି ଗୀତ ଗାଏ କିଚେନ୍ରେ ରୋଷେଇ କଲାବେଳେ ବି ଗୀତ ଗାଏ ମୋତେ ବହୁତ ଭଲ ଲାଗେ ତ ମୁଁ ସବୁ ଟାଇମ୍ରେ ଗାଉଥାଏ ଗୀତ କିନ୍ତୁ କ୍ଲାସିକାଲ୍ ପାଇଁ ପର୍ଟିକୁଲାର୍ଲି ଆପଣଙ୍କୁ କିଛି ନା କିଛି ଟାଇମ୍ ଦେବାକୁ ପଡ଼ିବ ଯେମିତି ମୁଁ ଶିଖିବାକୁ ଯାଉଛି ତ ସନ୍ଧ୍ୟାରେ ଘଣ୍ଟେ ଦୁଇ ଘଣ୍ଟା ତ ଦେବାକୁ ପଡ଼ୁଛି ତା ଛଡ଼ା ମୋର ଗୁରୁ ହେଉଛନ୍ତି ସୁବ୍ରା ମହନ୍ତ ମ୍ୟାମ୍ ତ ସିଏ ସବୁବେଳେ କୁହନ୍ତି ଯେ ମର୍ଣ୍ଣିଂ ଟାଇମ୍ଟା ବହୁତ ଭଲ ରିଆଜ କରିବା ପାଇଁକି ତ ମର୍ଣ୍ଣିଂରେ ମୁଁ ଟିକିଏ ଜଲ୍ଦି ତ ଉଠେ ଏମିତି କାହିଁକିନା ବହୁତ ସାରା କାମ ଥାଏ ତ ମୁଁ ସକାଳେ ଅଧଘଣ୍ଟା ଘଣ୍ଟେ ତ ମିନିମମ୍ ଦେବାକୁ ପଡ଼େ ସେଇଟା ଟାଇମ୍ ଆଚ୍ଛା କିନ୍ତୁ ସେଇ ଟାଇମ୍ ଛାଡ଼ିଦେଲେ ଆପଣଙ୍କୁ ଯେତେବେଳେ ବି କାମ ବି ଥାଏ ସେ ଟାଇମ୍ରେ ବି ମ୍ୟୁଜିକ୍ ସହିତ ସବୁବେଳେ ଆପଣ ସବୁବେଳେ ହଁ ମୁଁ କନେକ୍ଟ ହେଇକି ଥାଏ ଆଚ୍ଛା ନିହାତି ଭାବରେ ସେଇଟା ବି ବହୁତ ଭଲ କଥା ଯେମିତି କହିଲି ମ୍ୟୁଜିକ୍ ଗୋଟେ ବହୁତ ସୁନ୍ଦର ଥାଏ ଗୋଟେ ଟାଇପ୍ର ମୋର ହବି ବି ସେଇଟା ତ ମୁଁ ସେଥିରେ ଥାଏ ସବୁବେଳେ ମୋତେ ଭଲ ଲାଗେ ଆଚ୍ଛା ନିହାତି ଭାବରେ ଯେଉଁ ଜିନିଷ ଆମକୁ ବହୁତ ଭଲ ଲାଗେ ସେଥିପାଇଁ କିଛି ସମୟ ବି ଆମକୁ ଜଣା ପଡ଼େନି ପର୍ଟିକୁଲାର ସମୟ ବି ନଥାଏ ଆମକୁ ଏନି ଟାଇମ୍ ଆମେ ଏନ୍ଜୟ କରୁ ସେଇ ସବୁ ଜିନିଷ କାମ କରିବା ପାଇଁ ତ ଆଗକୁ ବି କଥା ହେବା ଆମ ସହିତ ଆଉ ଜଣେ କଲର୍ ଜଏନ୍ କରୁଛନ୍ତି ତାଙ୍କ କଲ୍ଟି ନେବା ହ୍ୟାଲୋ ହ୍ୟାଲୋ ନମସ୍କାର କିଏ କହୁଛନ୍ତି ଆପଣଙ୍କ ଭଏସ୍ରେ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ସପୋଜ୍ ମନେକର ଗୋଟେ ନର୍ମାଲ ଲାଇଫ୍ରୁ ମନେକର ଇଣ୍ଡଷ୍ଟ୍ରିଆଲ ଲାଇନ୍କୁ ହଉ କି ମ୍ୟୁଜିକ୍ ଲାଇନ୍କୁ ହଉ
ପଶିବା ପାଇଁ କି ହେଲେ ଆମକୁ କିଛି ନା କିଛି ମାନେ ଦରକାର। ସପୋଜ୍ ଆମର କୌଣସି ପ୍ରକାର ଯେମିତି ସପୋର୍ଟ ହଉ କି କିଛି ବି ହଉ, ଆମର ଯଦି କେହି ଅଛନ୍ତି ତାହେଲେ ଆପଣ ଇଜିଲି ତା ଭିତରେ ପଶିପାରିବେ। ନହେଲେ ସଡନ୍ଲି ଏତେ ଲେଟ୍ରେ ଏଣ୍ଟ୍ରି କରିବା ସେଇଟା ମାନେ କଷ୍ଟ ବି ହୁଏ, ସ୍କୋପ୍ ମିଳିବା ଏସବୁ ଜିନିଷ ସଡନ୍ଲି ତ ମିଳିବନି। ତ ମୋ ଲାଇଫ୍ରେ ସେମିତି ମାନେ ସୁନୀଲ କୁମାର ଯିଏ ଅଛନ୍ତି ସେ ସିଷ୍ଟର ମାନେ ସିଷ୍ଟରଙ୍କର ହଜବେଣ୍ଡ ହେବେ, ତ ସିଏ ମାନେ ବହୁତ ଭଲ ଗାଆନ୍ତି ପ୍ଲସ୍ ମ୍ୟୁଜିକ୍ ଡିରେକ୍ଟର ବି ଅଛନ୍ତି। ତ ତାଙ୍କ ଥ୍ରୁରେ ମାନେ ମୁଁ ଫାର୍ଷ୍ଟ ମୋର ଯେଉଁ ଗୀତଟା ଗାଇଥିଲି ସେଇଟା ଗାଇବାର ସୁଯୋଗ ପାଇଥିଲି। ତ ଓବିୟସ୍ଲି ମୁଁ ମାନେ ସ୍ପେଶିଆଲି ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁକି ଚାହିଁବି। ଆଉ ଘରେ ଯେମିତି ଆମର ଗୋଟେ ମ୍ୟୁଜିକ୍ର ମାହୋଲ, ସାନ ଭଉଣୀ ସୁଚିସ୍ମିତା ସିଏ ବି ଭଲ ମାନେ ଲେଖେ, ଦି ଭଉଣୀ ତ ସେ ଆର ଜଣକ ବି ଭଲ ଗୀତ ଗାଏ। ତ ବହୁତ ସାରା ତାଙ୍କର ସୁନୀଲଙ୍କର ବହୁତ ସାରା କମ୍ପୋଜିସନ୍, ଆଉ ସୁଚିସ୍ମିତା ତା'ର ବହୁତ ଲିରିକ୍ସରେ ତା'ର ବହୁତ ସାରା ଜିନିଷ ମୁଁ ମାନେ ଗାଇଛି। ତ ବିଶେଷ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ନିଶ୍ଚିତ ଭାବରେ। ଆଉ ଏଇଟା ଗୋଟେ ଗୀତ ଗାଇବାକୁ ଚାହୁଁଛି ଯେମିତି ମ୍ୟାଡ଼ାମଙ୍କ ଫର୍ମାଇସ୍ରେ। ଓକେ, ନା ତୁ ଜାଣିଛୁ ନା ମୁଁ ଜାଣିଛି, ପ୍ରେମ ହେଲା କେମିତି, ମିଠା ମିଠା ଚାହାଣୀରେ ଛୋଟ ଛୋଟ କାହାଣୀରେ, ତୁ ପ୍ରେମର ବର ସାରେ ବଢ଼ିଲା ତାତି। ବାଃ, ବହୁତ ହି ସୁନ୍ଦର। ଯେତେବେଳେ ଏମିତି ଯେମିତି କହିଲେ କି ମ୍ୟାଡ଼ାମ ଯେମିତି ଫର୍ମାଇଜ୍ କଲେ ଗୀତ, ଯେତେବେଳେ ଲାଇଭ୍ରେ ଯେତେବେଳେ ପ୍ରୋଗ୍ରାମ୍ କରନ୍ତି ତ ସେମିତି ବହୁତ ଟାଇପ୍ର ଅଡ଼ିଏନ୍ସ ଥାନ୍ତି, ଯେଉଁମାନଙ୍କୁ ସ୍ୟାଡ୍ ସଙ୍ଗ ପସନ୍ଦ, କେଉଁମାନେ ବହୁତ ରୋମାଣ୍ଟିକ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ବା କେଉଁମାନେ ଟିକେ ଡ୍ୟାନ୍ସ ପ୍ୟାଟର୍ନ ମ୍ୟୁଜିକ୍ ପ୍ୟାଟର୍ନ ଟିକେ ଶୁଣିବାକୁ ଟିକେ ପସନ୍ଦ କରନ୍ତି, ତ ସେଇ ସବୁ ଜିନିଷ କେମିତି କଭର୍ କରନ୍ତି। ତ ନିହାତି ଆପଣଙ୍କୁ ସବୁବେଳେ ସେତିକି ସବୁ ଗୀତର ଷ୍ଟକ୍ ବହୁତ ସାରା କଲେକ୍ସନ୍ ରଖିବାକୁ ପଡ଼େ, କାହିଁକି ନା ଅଡ଼ିଏନ୍ସରୁ କେତେବେଳେ କିଏ କେଉଁ ଗୀତ ଗାଇବା ପାଇଁକି କହିବେ, ସମସ୍ତଙ୍କର ପସନ୍ଦ ତ ସମାନ ନଥିବ ନିହାତି। ତ ମ୍ୟାକ୍ସିମମ୍ ତ ରୋମାଣ୍ଟିକ ଗୀତ ପସନ୍ଦ କରନ୍ତି, ଆଉ ସ୍ୟାଡ୍ ସଙ୍ଗସ୍ ବି ଟିକେ ବହୁତ ଜଣ ପସନ୍ଦ କରନ୍ତି, ତ ସେମାନେ ବି କୁହନ୍ତି ଗାଇବା ପାଇଁକି। ତ ସେଇଟା ଦେଖିକି ସିଚୁଏସନ୍ ମୋ ପାଖରେ କିଛି ଆଗରୁ ମୁଁ ପ୍ରିପେୟାର ହେଇକି ଯାଇଥାଏ, ସୋ ଦେଟ୍ କି ସେଇଠି ମାନେ ଯେମିତି କିଏ କ'ଣ କହିଲେ ସେମିତି ଗାଇ ହେବ। ଆଚ୍ଛା, ସେଥିପାଇଁ ଆଗରୁ ଆପଣ ପ୍ରିପାରେସନ୍ ମଧ୍ୟ କରିବେ? ହଁ, ପ୍ରିପାରେସନ୍ ବି କରିବାକୁ ପଡ଼େ। ତା ଛଡ଼ା ଏମିତି ବି ବହୁତ ସାରା କଲେକ୍ସନ୍ ଅଛି, ଯେହେତୁ ଷ୍ଟେଜ୍ରେ ଗାଉଛି ମାନେ ମୋତେ ବହୁତ ସାରା ଏମିତି, ତ ମୁଁ ଓଡ଼ିଆ ଗୀତ ଗାଉଛି, ତା ଛଡ଼ା ହିନ୍ଦୀ ମୋତେ ବହୁତ ସାରା ଗୀତ ମାନେ ଷ୍ଟକ୍ରେ ରଖିବାକୁ ପଡ଼େ। ଆଚ୍ଛା, ତ ନିହାତି ଆପଣ ସବୁବେଳେ ପ୍ରିପାରେସନ୍ କରିକି ରୁହନ୍ତି, ରଖିଥାନ୍ତି କି ଯେତେବେଳେ ଲାଇଫ୍ରେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ଲାଇଫ୍ ଷ୍ଟେଜ୍ ଯେତେବେଳେ ପ୍ରୋଗ୍ରାମ୍ କରୁଛନ୍ତି, ତ ଆପଣ ଯେମିତି ସବୁ ଟାଇପ୍ର ଗୀତ ଯେମିତି ମୁଁ କଭର୍ କରିପାରିବି, ମାନେ ସେମାନଙ୍କର ପର୍ଟିକୁଲାର୍ଲି ଯେଉଁ ମାହୋଲରେ ଆପଣ ଯାଉଛନ୍ତି, ଯଦି ଟିକେ ମାନେ ୟଙ୍ଗ ଅଛନ୍ତି ତ ତାଙ୍କ ପାଇଁ କିଛି ନୂଆ ଗୀତ ସବୁବେଳେ ଷ୍ଟକ୍ ରହିବା ଦରକାର, ଓଲ୍ଡ ଅଛନ୍ତି ତ ତାଙ୍କ ପାଇଁ ପୁରୁଣା ଟାଇପ୍ର ସେମାନେ ପୁରୁଣା ଗୀତ ପସନ୍ଦ କରିବେ, କି ନର୍ମାଲି ଯେଉଁ ମିଡ଼ିଲ ଏଜ୍ ଅଛନ୍ତି ସେମାନେ ପର୍ଟିକୁଲାର୍ଲି 90s ଗୀତ ପସନ୍ଦ କରନ୍ତି, ତ ସେଇ ହିସାବରେ ସବୁ ପ୍ରକାର ଗୀତରୁ କିଛି କିଛି ମାନେ ରହିବା ନିହାତି ଦରକାର। ନିହାତି ଭାବରେ ଜଣେ ସିଙ୍ଗରଙ୍କୁ ଭର୍ସାଟାଇଲ୍ ହେବା ନିହାତି ଦରକାର, ଯିଏକି ସବୁ ଜିନିଷକୁ କଭର୍ କରିପାରିବେ, ସବୁ ଜଣ ଗୀତ ଯେମିତି ଗାଇପାରିବେ, ଯେମିତି ପ୍ୟାସନ୍ ଆଉ ପ୍ରଫେସନ୍ ଯଦି ଗୋଟିଏ ହୁଏ ତ ଆମକୁ ବହୁତ ଇଜି ହୁଏ ଜିନିଷକୁ କଭର୍ କରିବା ପାଇଁ। ବଟ୍ ଆପଣଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଦୁଇଟା ଯାକ ବହୁତ ଅଲଗା, ଗୋଟେ ଲାଇନ୍ ପୁରା ଡିସିପ୍ଲିନ୍, ଆଉ ଗୋଟେ ମ୍ୟୁଜିକ୍ ଲାଇନ୍ ତ ସମସ୍ତେ ଜାଣିଛନ୍ତି, ସେଇ ଦୁଇଟା କଭର୍ କେମିତି କେମିତି ଭାବିଲେ କି ନାଇଁ ମୁଁ ଜଣେ ମୁଁ ଟିଚର୍ସ ହେଲା ପରେ ବି ମ୍ୟୁଜିକ୍, କାରଣ ମ୍ୟୁଜିକ୍ ତ ନିହାତି ଆପଣଙ୍କୁ ସବୁବେଳେ ପସନ୍ଦ ହେଇଛି, ଆଉ ଟିଚର୍ସିପ୍ କାହିଁକି କଲେ କି ଭାବିଲେ କି ନାଇଁ ମୁଁ ବି ଲେକ୍ଚର୍ ବି ପିଲାମାନଙ୍କୁ ପଢ଼େଇବି? ଆକ୍ଚୁଆଲି ଲେକ୍ଚର୍ସିପ୍ ମାନେ ମୁଁ MSc କରିଛି, ଡବଲ୍ MSc କରିଛି, ଗୋଟେ ବଟନିରେ ଆଉ ବାୟୋଟେକ୍ନୋଲୋଜିରେ। ତ ମୋତେ ସବୁବେଳେ ଇଚ୍ଛା ଥିଲା ଯେ ମୋତେ ହାଉସ୍ ୱାଇଫ୍ ହେଇକି ତ ରହିବାର ନାହିଁ, ସେଥିପାଇଁ କି ମୁଁ ଭାବିଲି ଯେ ସେଇଟା ତ ମୋତେ ଜବ୍ କରିବାର ହିଁ ଥିଲା, ମୂଳରୁ ହିଁ ମାନେ ମୋର ସେମିତି ମାଇଣ୍ଡ ସେଟ୍ଅପ୍ ଥିଲା କି ମୋତେ ଘରେ ତ ରହିବାର ନାହିଁ, ଯେମିତି ହେଲେ ଜବ୍ କରିବାର ଅଛି। ଆଉ ଗୀତରେ ଦେଖନ୍ତୁ ଆପଣ ସେଇ ଲେବେଲ୍ର ଯଦି ପହଞ୍ଚି ପାରିବେ ଉପରକୁ, ଆଉ ସେତିକି ଯଦି ଟାଇମ୍ ଦେଇପାରିବେ, ତାହେଲେ ସେଇଟା ବି ଭଲ ପ୍ରଫେସନ୍ ହେଇପାରିବ, ଯେ ଯେମିତି ଆପଣ ତାକୁ ମାନେ ଆର୍ନିଂ କରିପାରିବେ, କିନ୍ତୁ ତା ପାଇଁକି ସେତି ବାଟ ଯିବା ପାଇଁକି ସମୟ ଦରକାର, ସେସବୁ ଜିନିଷ ଦରକାର। ତ ଯାହା ବି କହିଲେ ଆମକୁ ମାନେ ଲାଇଫ୍ରେ ମନିଟା ବି ମ୍ୟାଟର୍ କରେ, ତେଣୁକରି ମୋତେ ଲାଗିଥିଲା ତ ମୋତେ ଜବ୍ କରିବାର ଅଛି। ତ ମୁଁ ଏମିତି ବି ଆଗରୁ ମୁଁ ଆକ୍ଚୁଆଲି ଫାର୍ମା କମ୍ପାନୀରେ ଜବ୍ କରୁଥିଲି, ତ ଘରଠୁ ଟିକେ ଦୂର ହେଇଗଲା ବୋଲି ସେଇଟା ଛାଡ଼ିକି ମୁଁ ଏମିତି ଲେକ୍ଚରସିପ୍ ଲାଇନ୍କୁ ହିଁ ମାନେ ଚୁଜ୍ କରିଥିଲି। ଏମିତି କିଛି ଇଣ୍ଟେନସନ୍ ନଥିଲା ଯେ ମୋତେ ଲେକ୍ଚର୍ ହେବାର ଅଛି ବୋଲି, କିନ୍ତୁ
କିଛି ଜବ୍ କରିବାର ଅଛି, ସେଇଟା ମୋର ଇଣ୍ଟେନସନ୍ ହିଁ ଥିଲା ମୂଳରୁ। ଆଚ୍ଛା, ଏ କ୍ଷେତ୍ରରେ କବିତା ଆପଣଙ୍କୁ କେତେ ହେଲ୍ପ କରିଛି, ଏମିତି ଲେକ୍ଚରସିପ୍ କ୍ଷେତ୍ରରେ ପିଲାମାନଙ୍କୁ ପଢ଼େଇବା ହଉ, ଯେଉଁଟା ଆମେ ପଢ଼ୁ ବା ଯେତେବେଳେ ବହୁତ କିଛି ଜିନିଷ ଆମେ ଅବଜର୍ଭ କରୁ, ତ ଆମକୁ ବହୁତ ସାରା ୱାର୍ଡ଼ ଆମ ମାଇଣ୍ଡକୁ ଆସେ, ଯେଉଁଟାକି କବିତା ଲେଖିବାରେ ଆପଣଙ୍କୁ ବହୁତ ହେଲ୍ପ କରିଥିବ, ଏମିତି କିଛି ଜିନିଷ ହେଇଛି? ପର୍ଟିକୁଲାରଲି କବିତା ମୋତେ ଲେକ୍ଚରସିପ୍ ଲାଇନ୍ରେ ଏଇଥିପାଇଁ ହେଲ୍ପ କରିପାରେନି ଯେ ମୁଁ ବାୟୋଲୋଜି ଟିଚର୍, ବଟନି ଟିଚର୍, ତ ଯଦି ମୁଁ ଲିଟରେଚର୍ ହେଇଥାନ୍ତି ମେ ବି ସେଇଟା ସେମିତି ହେଲ୍ପ କରିଥାନ୍ତା, କିନ୍ତୁ ଯେହେତୁ ବାୟୋଲୋଜି ସାଇନ୍ସ ରିଲେଟେଡ୍ ତ ମୋତେ ସେସବୁରେ ତ ପର୍ଟିକୁଲାର ହେବାକୁ ପଡ଼ିବ, କିନ୍ତୁ କବିତା ଆପଣଙ୍କୁ ବହୁତ ପସନ୍ଦ? ଆକ୍ଚୁଆଲି ବାପା ଡକ୍ଟର ଥିଲେ, ତ ସେଇ ଯେଉଁ ବାୟୋଲୋଜି ପ୍ରତି ମୋର ସବୁବେଳେ ଗୋଟେ ମାନେ ମନରେ ମାନେ କ୍ୟୁରିଓସିଟି, ହଁ ସେଇଟା ଥିଲା, କ୍ୟୁରିଓସିଟି ଥିଲା, ତା'ପରେ ଟିକେ ୱିକନେସ୍ ବି ଥିଲା କହିପାରିବେ ଆପଣ, ତ ମୁଁ ସେଥିପାଇଁ ମାନେ ବାୟୋଟେକ୍ନୋଲୋଜି ବାୟୋଲୋଜିକୁ ଆଜ୍ ଏ ସବଜେକ୍ଟ ନେଇଥିଲି, ତ ସେଇଟା ମୋତେ ଭଲ ଲାଗିଲା। ଆଚ୍ଛା, ଅତନିତି ମ୍ୟୁଜିକ୍କୁ ନେଇକି ଯେମିତି ଏବେ ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି ବା ବହୁତ ନୂଆ ନୂଆ ସିଙ୍ଗର ସ୍କୋପ୍ ପାଉଛନ୍ତି, ବହୁତ ସାରା ଫିଲ୍ଡ ଅଛି ଯେଉଁ କି ଅନଲାଇନ୍ କଥା କୁହନ୍ତୁ, ଯେଉଁମାନେ କି ବହୁତ ଦୂରରେ ଥାଇକି ବି ରେକର୍ଡ଼ କରିପାରୁଛନ୍ତି ସବୁ ଜିନିଷ, ବହୁତ ସାରା ସ୍କୋପ୍ ମିଳୁଛି ନୂଆ ନୂଆ ସିଙ୍ଗରମାନଙ୍କୁ, ତ ମ୍ୟୁଜିକ୍କୁ ନେଇକି ଆଉ କ'ଣ ସ୍ୱପ୍ନ ରହିଛି ଆପଣଙ୍କର? କାରଣ ସବୁ ସିଙ୍ଗରଙ୍କର ଇଚ୍ଛା ଥାଏ କି ଗୋଟେ ଫିଲ୍ମରେ ଗୀତ ଗାଇବା ପାଇଁ ବା ପ୍ଲେ ବ୍ୟାକ୍ କରିବା ପାଇଁ, ସେଇଟା ହଁ ସେଇଟା ତ ଅଛି, ମୋର ବି ଅଛି, ତା ପାଇଁ କା ବି ଏବେ ଆଗକୁ ମାନେ ସେମିତି ସ୍କୋପ୍ ଆସୁଛି, ତ ସେଇଟା ତ ନିହାତି ଭାବରେ ଅଛି। ତା ଛଡ଼ା ଯେହେତୁ ମୁଁ ପର୍ଟିକୁଲାରଲି ଏତେ ଅଧିକା ଟାଇମ୍ ଦେଇପାରୁନି ମାନେ ମ୍ୟୁଜିକ୍କୁ, ହାଇଦ୍ରାବାଦରେ ରହୁଛି ତ ଏଠିକି ଆସିକି ସବୁବେଳେ ରେକର୍ଡ଼ିଂ କରିବା ଏସବୁକୁ ମୁଁ ଟାଇମ୍ ଦେଇପାରୁନି, ତ ମୋର ତ ମାନେ ମ୍ୟୁଜିକ୍ ପାଇଁ କି ଗୀତ ଗାଇବା ପାଇଁ ବହୁତ ୱିକନେସ୍ଟା ବହୁତ ଅଧିକା ଅଛି, କାହିଁକିନା ମୁଁ ଚାହୁଁଛି କି ଯେ ମାନେ ବହୁତ ଭଲ ସିଙ୍ଗର ହିସାବରେ ମୋତେ ସମସ୍ତେ ଜାଣନ୍ତୁ, ଆଉ ଆଗକୁ ଯାଇକି ବି ମୁଭି ସେସବୁରେ ମୋତେ ଚାନ୍ସ ମିଳୁ ଗାଇବା ପାଇଁକି, ତ ସେଇଟା ମୋର ଏମ୍ ଅଛି। ଏମିତି ଯଦି କହିଲେ କି ସବୁ ଜିନିଷକୁ ଯେତେବେଳେ ଆମେ ବହୁତ ଦିଲସେ ଚାହୁଁ ସବୁ ଜିନିଷ, ତ ସବୁ ଜିନିଷ ଆମକୁ ବହୁତ ଇଜି ହେଇଯାଏ ମ୍ୟୁଜିକ୍ କଥା କୁହନ୍ତୁ, ତ ଏବେକା ଟାଇମ୍ ଯଦି ଦେଖିବା ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଆସୁଛି, ବହୁତ ଏମିତି ପୁରୁଣା ଗୀତ ଯେଉଁଟାକି ରିମେକ୍ ମଧ୍ୟ ହେଉଛି, ଯେଉଁଟାକି ବହୁତ ପସନ୍ଦ ମଧ୍ୟ ଲୋକ କରୁଛନ୍ତି, ତ ଆପଣଙ୍କ ଭଏସ୍ରେ ଯେମିତି କହିଲେ କି ସବୁ ଟାଇପ୍ର ଗୀତ ଆପଣଙ୍କୁ ବହୁତ ପସନ୍ଦ ଲାଗେ ବା ଗୀତ ମଧ୍ୟ ଗାଆନ୍ତି ମଧ୍ୟ, ତ କେଉଁ ଟାଇପ୍ର ଏମିତି ଗୋଟେ ଗୀତ ଅଛି କି କେଉଁ ଏମିତି ପୁରୁଣା ଗୀତ ଓଡ଼ିଆ ଗୀତ ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆଉ ଚାହିଁବେ କି ଯେତେବେଳେ ଆପଣ ରିମେକ୍ କରିବେ ସେଇ ଗୀତକୁ ରିମେକ୍ କରିବେ? ଯେମିତି ମୁଁ ଏବେ ଗାଇଲି ଯେଉଁ ଗୀତଟା ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏ ଗୀତଟା ମୋତେ ବହୁତ ଭଲ ଲାଗେ, ଏଇଟାକୁ ଷ୍ଟେଜ୍ରେ ବି ମୁଁ ଗାଇଥିଲି, ଯଦି ଆଗକୁ ଯାଇକି ରିମେକ୍ କରିବାର ତାହେଲେ ଆକୁ ହିଁ କରିବେ। ଆଚ୍ଛା, ସେଇ ଗୀତରୁ ରିମେକ୍ ମଧ୍ୟ ନିହାତି କରିବାକୁ ଚେଷ୍ଟା କରିବେ, ଆପଣଙ୍କ ଭଏସ୍ରେ ରେକର୍ଡ଼ ହଉ ସେଇ ଗୀତ। ଆଚ୍ଛା, କବିତା କଥା ଯଦି କହିବା, ଯେମିତି କହିଲେ କି ସ୍ପଣ୍ଟାନିୟସ୍ଲି ସେଇଟା କବିତା ଆପଣ ଲେଖନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି ଦର୍ଶକମାନେ ସେଇ କବିତାକୁ, ତ ନିହାତି ଭାବେ ଆମେ କବିତା ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ। ଆକ୍ଚୁଆଲି କବିତା ତ ମୁଁ ନର୍ମାଲି ଲେଖିକି ମାନେ ସେଇଠି ତ ପବ୍ଲିଶ୍ ହେଇପାରିବନି, ତ ମୁଁ ସେଣ୍ଡ କରିଦିଏ ତ ଏଠି ପବ୍ଲିଶ୍ ହୁଏ। ଆଚ୍ଛା, ତ ମୁଁ ସେଇ ଗୋଟେ ଲେଖିଥିଲି ନାରୀ ଉପରେ, ଗୋଟେ ରିସେଣ୍ଟଲି ଲେଖିଥିଲି ସେଇଟା, ଯେମିତି ବାତ୍ସଲ୍ୟରେ ଛାତିରୁ ଅମୃତ ନିଗାଡ଼ି ଯିଏ ସୃଷ୍ଟିକୁ ପ୍ଲାବିତ କରେ ସେ ନାରୀ, ପ୍ରେମର ବର୍ଷାରେ ଯିଏ ପୁରୁଷର କାମାଗ୍ନିକୁ ଶାନ୍ତ କରେ ସେ ନାରୀ, ରକ୍ଷା କବଚରେ ଯିଏ ପୁରୁଷକୁ ବିପଦରୁ ଉଧାରି ଆଣେ ସେ ନାରୀ, ସମ୍ପର୍କ ସବୁକୁ ସାଇତି ରଖିବା ପାଇଁ ଯିଏ ସର୍ବସ୍ୱ ଦେଇପାରେ ସେ ନାରୀ। ଆଉ ଗୋଟେ କହିବି ଆପଣଙ୍କୁ ସ୍ୱପ୍ନମେଧ, ଜଷ୍ଟ ଦୁଇ ଲାଇନ୍ କହୁଛି ଏଇଟା, ସ୍ୱପ୍ନମେଧ ପବିତ୍ର ହୋମକୁଣ୍ଡରେ ସ୍ୱପ୍ନ ସବୁକୁ ଆହୁତି ଦେଲାବେଳେ କଷ୍ଟ ହୁଏନି କାହିଁକି ଜାଣ, ଏସବୁ ତ ସ୍ୱପ୍ନମେଧ, ମୋର ପ୍ରତ୍ୟେକ ସ୍ୱାହା ସହ କେହି ଜଣେ ପୂର୍ଣ୍ଣ ହୁଏ। ନିହାତି, ବହୁତ ହି ସୁନ୍ଦର। ଲେଖାଲେଖି କରିବାକୁ କେତେବେଳେ ସମୟ ପାଆନ୍ତି, ପର୍ଟିକୁଲାର ସେମିତି କିଛି ସମୟ ଅଛି ଯେମିତି କହିଲେ ମ୍ୟୁଜିକ୍ ପାଇଁ ତ ନିହାତି ଭାବରେ ଆପଣ ସବୁ ଯେତେବେଳେ କାମ କରନ୍ତି ଅଲଟିମେଟ୍ ଆପଣଙ୍କ ସବୁ ଟାଇମ୍ ରେ ମ୍ୟୁଜିକ୍ କନେକ୍ଟ ହେଇକି ରହିଛି? କନେକ୍ଟ ହେଇକି ରୁହେ, କବିତା ପାଇଁକି ପର୍ଟିକୁଲାରଲି ମୋତେ ସେମିତି କିଛି ଭାବିବାକୁ ବିଶେଷ ଭାବରେ ଭାବିବାକୁ ପଡ଼େନି, ଯେମିତି ଆପଣ ଏଇଟା ଗଡ଼୍ ଗିଫ୍ଟ ଯେମିତି କୁହନ୍ତି କି ଭଏସ୍ଟା ଗଡ଼୍ ଗିଫ୍ଟେଡ୍, ଏଇଟା ବି ସେମିତି ହିଁ, ମାନେ ମୋତେ ଭାବିବା ପାଇଁ ତ କେବେ ପଡ଼ିନି, ନର୍ମାଲି ମୁଁ ଯାହା ଆସିଯାଏ କେବେ କେବେ
मो बेड पाखरे सब बेले गोटे डायरी ऑफ पेन थाए त मु केबे भी मते जा माइंड को जा आसिले किछ लिखि दे देन ता छोडा जदि पर्टिकुलर मु लिखे बोले जंति जानी चंति किछ माने त से माने पर्टिकुलरली जेबे कुहंति कि आ ऊपर किछ लिखंतु कि ता ऊपर किछ लिखंतु त से टाइम रे बे मो पर्टिकुलर टॉपिक को लेके मु लिखि दे किछ भी अच्छा जितेबले बे पर्टिकुलर टॉपिक को लिखबा को हां सपोज मने कर कि कहले कि एबे वुमेन्स डे चली छे नारी ऊपर किछ लिख त मु ता ऊपर भी लिखि दे सेमते अच्छा कविता जितेबले पब्लिश होए सेतेबले जे लोक मन कर रिस्पोंस आसे जे माने पढु छंती त सेमते किछ अनुभूति अछि आपन कर हां अछि एक्चुअली सेतिरे सपोज मने कर कविता जितेबले पब्लिश होए ता तळे जहा भी आपन कर फोन नंबर त थिबो त सेमिति एमति थरे हेइथला कि जस्ट मैंने शोक जाऊ एगारटा बारटा टाइम जड़े फोन करके कहले कि मैडम आपण कविता पढ़िली आ मत बहुत भल लगे ओबियसली खुशी लगे लगे मैंने खुशी फिल हुए हाँ क्या मो कविता भल लगे जे से कौन थाए ना जमी फिलिंगस मैक्सीम से फिलिंगस थाए तो क्या भल लगे से खुशी लगे जमी गीतटा पब्लीश हेल्ले मैंने खुशी लगे गीतटा रिकॉर्ड है आ कौन स्वप्न रही कारण आप मल्टी टैलेंटेड सब जिन करें कोई जिनमें ना बोलते हुए तो मुझे भावुँ कि आपड़ करना निज लाइफ आउटा कि बहुत सक्सेसफुल आपार सब जिन कौन स्वप्न रही आपण स्वप्न सेमती एक्चुअली कह बहुत सारा जिनस तो पूरा हो जाती किसी बहुत बेस स्वप्न मे भी ना जदि आप कहते सपोज मो आज मरीगली तेल मोर कि नी हाँ मुझे करी जी कली जो जगार अच्छी मुझे खुशी अच्छी निहाती भाव में यहाँ सब समस्त मन रहा दरकार कि आम प्रेजेंट टाइम को बहुत एंजय करवा निहती दरकार लाइफ जोटा कि आम बेस्ट आम सब जिन कर कारण फ्यूचर आम कहीं भी जाने ना बट प्रेजेंट को जब आम बहुत बेटर करपर बहुत खुशी रही पार तो निजे भी खुशी से रही पारिबा समस्त को भी खुशी से रखि पारिबा आ हमें कहि पारिबा नि जे जो माने जते ऊपर भी थांतो जे से माने सेठी सटिस्फाइड सेटा से माने केबे भी कहि पारिबा नि तणो करी हमें जोठी अछंती सेठी हमें सटिस्फाइड बोली जति भाभी नबा ताले अमुठो अधिक खुशी मे भी के हेइ पारिबे नि निहाती भाबरे बहुत सुंदर लाइन कहले कि बोध हुए तो आम कहीं भी निज निज लाइफ सैटिस्फाई नुह कि आमको चेस्टा करने को पड़े कि आम जो कम करुचे एंजय करवा से जस्टिस दे पार तो थैंक यू सो मच मैडम कथार कथार बहुत सुंदर आपड़ कथ कहले आ बहुत सुंदर सुंदर गीत आम दर्शक मान को भेटे तो जी पूर्व आम व्यूअर्स मान कौन कह चाहिए व्यूअर्स मान को कहना चाहिए से मत ये भल पाइबा देखें विशेष भाव में मुझे पाखे कृतज्ञ आउ जो माने गीत गाउचंती किंबा सिखुचंती गायक चाहुचंती से मानंकु म एतिके कहिबे जे प्रैक्टिस करंतु रिहाज करंतु एमती गीत गाइबा पई एमती किछि नाही जे वॉइसटा गोटे किछि इम्पोर्टेंट जिनस न हो आपण केते प्रैक्टिस करिके निज वॉइस को माने मार्जित करि पारिबे ताको केते माने प्यूरीफाई करि पारिबे सेइटा होछि इम्पोर्टेंट निहाती भाव में थैंक यू सो मच आम चाहिए आहुरी सुंदर सुंदर गीत आम दर्शक मान को भेटी दिंतु एमती सब बेले स्माइल करू था तो आपण गीत सुनी समस्त एमती स्माइल करूँ बहुत बहुत धन्यवाद आपन को धन्यवाद नमस्कार नमस्कार दर्शक बंधु आशा करुच्छी आज अध्याय आपण मान को पसंद आसत समय सरी विदा दिंतु पुणे देख गोटे नुआ सका जे नुआ अतिथि सहित रोची नमस्कार।